ଚୋର ଚୋର ନାଇଁ ସୁହାରି ଦେଉଛେ ରାତି ଆର୍ ଗାଁ ସାରା ଲୋକ ଜଗି ବସିଛୁ ଫୁଲେଇ କରି ଛାତି ଆର୍ କିଏ ଧରିଛେ ଟଙ୍ଗିଆ ଟାଙ୍ଗି ଆର୍ କିଏ ଧରିଛେ ଗେଡ଼ା ଇ ଚୋର ମାନେକେ ଆମକେ ମାନକେ ଭାବି ଦେଲେ ନ ବେଡ଼ା ଆର୍ ଥରେ ଯଦି ଧରା ପଡ଼ିଲେ ଗାଁ ଗୋଲି ଦେଇଦେ ମୁଁ ବାନ୍ଧି ଚୋର ଡାକୁ ମାନେ କାଣା ଭାବୁଛେ ଆମର ଜୀବନ ଗଲା ନ କାନ୍ଦି କେଁ ରାଇଜୁର ଆସିକରି ତୁମର ଏତ୍କି ଦାଦାଗିରି ଆର୍ କଳାହାଣ୍ଡିର ସବୁ ଗାଁ ନାଁ କରିଦେଲ ନ ଚୋରି ଆର୍ କିଏ କହୁଛେ କିଡ଼ନୀ କାଢ଼ୁକେ କହୁଛେ ପିଲା ଚୋର ଆର୍ କଳାହାଣ୍ଡି ଆମର ବର୍ଷି ଗଲେ ନାଇଁ ପାଇପାରୁ ସୋର। ନମସ୍କାର ଦର୍ଶକ ବନ୍ଧୁ, ଆର୍ ମୁଇଁ ହେଉଛେ ବେଣୁଧର ବାଗ ଆର